ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଠି ଏମାନେ କୁଆଡ଼େ ସବୁ ଚାଲିଛନ୍ତି। ତ ଏତେ ଦଳବଳ ହେଇନି ବାହାରିବାର କାରଣ ଦେଖନ୍ତୁ, ମୋ ସାନ ଭଉଣୀର ଲାଜ କେମିତି। ତ ଲାଜ ଦେଖି ଆମେ ଯାଇ ପହଞ୍ଚିଗଲେ ଆମ ଗନ୍ତବ୍ୟ ସ୍ଥଳରେ। ଏଠି ଦେଖନ୍ତୁ, ମୋ ଆଈ ଜଣେ ଏଠି ତାଙ୍କର ଆସିକି ଖାଇବା ପାଇଁ ଲାଗିଗଲେଣି। ଏଠିକି ଆମେ ଆସିବାର କାରଣ ଏଇକି ଯେ ତ ଏଠି ଆମର କାର୍ତ୍ତିକେଶ୍ୱର ପୂଜା ଯେଉଁ ଥିଲା, ତା ଆଗ ଦିନ ଆମର ଏଠି ଖାଇବା ପାଇଁ ଦିଆ ହେଉଥିଲା ପ୍ରସାଦ, ତ ମନ୍ଦିର ପାଖରେ। ତ ଆମେ ସେଥିପାଇଁ ଆସି ସମସ୍ତେ ପହଞ୍ଚି ଯାଇଥିଲୁ। ତାପରେ ଯେହେତୁ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ, ତ ମୁଁ ସେଥିପାଇଁ ଯାଇ ଟିକେ ଠାକୁରଙ୍କୁ ଜୁହାର ହେଇଗଲି। ତ ତାଙ୍କୁ ଜୁହାର ହେଇ ସବୁ ଦୁଃଖ ଜଣେଇ ତ ବାହାରି ଚାଲିଲି, ଦର୍ଶନ କରିକି ଖାଇବା ପାଇଁ ଚାଲିଲୁ ପ୍ରସାଦ। ଏପଟେ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, ଠାକୁର ମଧ୍ୟ କେମିତି ଦେଖାହେଉଛନ୍ତି। ତାପରେ ଯାଇ ଲାଇନ୍ରେ ଠିଆ ହେଲୁ। ଦେଖନ୍ତୁ ବାବା, କେତେ ବଡ଼ ଲାଇନ୍! ଏତେ ବଡ଼ ଲାଇନ୍ ଦେଖି ମୁଣ୍ଡ ଯେ ଏତେ ଜୋର ଘୁରେଇଲା, କେତେବେଳେ ଆମ ପାଳି ପଡ଼ିବ, ଆମେ ଏଠି ପ୍ରସାଦ ଖାଇବା। ତ ଦେଖନ୍ତୁ, ତାପରେ ଫାଇନାଲି ପତ୍ର ଦେଇ ମିଳିଗଲା, ତ ଆମ ପାଳି ମଧ୍ୟ ପଡ଼ିଗଲା। ଏଠି ପ୍ରସାଦ ଥିଲା କାନିକା, ଅନ୍ନ, ତ ଡାଲମା ଆଉ ଖଟା। ଏଠି ଦେଖନ୍ତୁ, ସମସ୍ତେ ପାଇସାରିଲା ପରେ ଏଠି ତାର ଖାଇବାରେ ଲାଗିଛି। ଆଉ ଏଠି ମୋ ମାଇଁ ମଧ୍ୟ ଖାଇବା ପାଇଁ ଲାଗିଛି। ମୋର ବି ଏଠି ଆସିଯାଇଥିଲା, ମୁଁ ବି ଥରେ ଟିକେ ଖାଇଦେଲି। ଖାଇକି ଦେଖନ୍ତୁ, ପୁରା ଥାଳି ପୁରା ସଫା କରିଦେଇଛେ। ତାପରେ ଏମିତି ୟାପରେ ଭିଡ଼ିଓଟି ଚାଲିଥିଲା ଆମର। ଖାଇ ଖୁଆ ସାରି ଆମେ ଘରକୁ ଆସିଲୁ। ରହିଲି।